ଏଇଟା ହେଉଛି ଆପଣଙ୍କର ଅଟୋମେଟିକ୍ ସୋଲାର ଡଷ୍ଟ ରିମୁଭର ସିଷ୍ଟମ୍, ଯେତେବେଳେ ଅନ୍ କରିବେ ଏଇଟା ଆପଣଙ୍କର ବ୍ରଷ୍ଟା ଏମିତି ଅଛି। ଏଠି ଆମର ଏଠି ଗୋଟେ ତଳେ ଲାଇଟ୍ ସେନ୍ସର୍ ୟୁଜ୍ କରୁଛୁ। ଏଇଟା ଆପଣଙ୍କର ପ୍ୟାନେଲ୍, ଡେ ଟାଇମ୍ରେ ଯଦି ଆପଣ ଲାଇଟ୍ ସେନ୍ସର୍ରୁ ସିଗ୍ନାଲ୍ ଆସୁଥିବ ଆଉ ସୋଲାର ପ୍ଲେଟ୍ରୁ ସିଗ୍ନାଲ୍ ସିଷ୍ଟମ୍ ଏବେ ଜାଣିବ ଯେ ଆପଣଙ୍କର ପ୍ୟାନେଲ୍ ଏବେ ଡଷ୍ଟ ହେଇନି, ହେଲା। ଯଦି ଆପଣ କ'ଣ କରିବେ, ସେପଟେ ଲାଇଟ୍ ପଡ଼ୁଛି ସେନ୍ସର୍ ଉପରେ, ଯଦି ଆପଣ ପ୍ୟାନେଲ୍କୁ ଟିକିଏ କ୍ଲାଉଡ଼ି କରିଦେବେ, ଅନ୍ଧାର କରିଦେବେ, ତାହେଲେ ସିଷ୍ଟମ୍ ଜାଣିବ କ'ଣ, ଏବେ ଆପଣଙ୍କର ସେ ଡଷ୍ଟ ହେଇଯାଇଛି ବୋଲି। ସେଟା କ'ଣ ଏବେ ସଫା କରିବ, ଅପ୍ ଟୁ କ୍ଲିନ୍ ଲାଗନ୍ତ। ଏବେ ମୁଁ ଇଏ କରିଦେଲି, ପେପର୍ ହଟେଇ ଦେଇଛି, ଲାଇଟ୍ ପଡ଼ୁଛି, ସଫା କରିସାରିଲା ପରେ ସେ ୱେଇଟ୍ କରିବ, ଲାଇଟ୍ ଏବେ ସଫିସିଏଣ୍ଟ ଆସିଲା କି ନାହିଁ, ଯଦି ଆସିଲେ ସେ ଷ୍ଟପ୍ ହେଇଯିବ। ଆଉ ଯଦି ଆପଣଙ୍କର ଏଠି ମୁଁ ଲାଇଟ୍ ସେନ୍ସର୍କୁ ଅନ୍ଧାର କରିଦେବି, ସିଧୁ ଏଠି ପେପର୍ରେ ଅନ୍ଧାର କଲୁ, ଏବେ ସୋଲାର୍କୁ ଅନ୍ଧାର କରିବି, ସେ କିଛି ହେବନି, ମାନେ ଏଇଟା ନାଇଟ୍ ଟାଇମ୍ ଓନ୍ଲି। ଡେ ଟାଇମ୍ରେ ଯଦି ଆପଣଙ୍କର ସୋଲାର୍ ପ୍ୟାନେଲ୍ରୁ ପାୱାର୍ ନ ଆସିଲା, ସିଷ୍ଟମ୍ ଜାଣିବା ସେଇଟା ଡଷ୍ଟି ହେଇଛି ବୋଲି, ସେ ଅନୁସାରେ ସେ କ'ଣ କରିବ ଆପଣଙ୍କୁ ଇଏ ସଫା କରିବ। ଏଠି ଆମେ ଗୋଟେ ଇଏ କରିଥିଲୁ, ୱାଟର୍ ସ୍ପ୍ରେର ଆରେଞ୍ଜମେଣ୍ଟ କରିଥିଲି, କିନ୍ତୁ ବଟ୍ ସେଇଟା କ'ଣ ହେଉଛି ନା, ଟିକିଏ ଲୋଡିଂ ଇଫେକ୍ଟ ହେଉଛି, ଇଏ ଆମର ମୋଟର୍ ଆଉ ପମ୍ପ ଆଟ୍ ଏ ଟାଇମ୍ ଚାଲିପାରୁନି। ସେଥିପାଇଁ ସେଇଟା ଆମେ କାଢ଼ି ଦେଇଛୁ, ଏବେ ପ୍ରୋସେସ୍ରେ ଖାଲି ସଫା କରି ଆପଣ ଦେଖିବେ।